ପୂର୍ବ ସମୟରେ ଯେତେବେଳେ ପୁଅ ଘର ଲୋକ ଝିଅ ଘରକୁ ଦେଖିବାକୁ ଯାଉଥିଲେ, ସେତେବେଳେ ବହୁତ ସୁନ୍ଦର ହେବା ଦରକାର, ଏତିକି ତ ଆଟଲିଷ୍ଟ ଖୋଜୁଥିଲେ। ଆଉ ଏବେ ବହୁତ ସୁନ୍ଦର ସହିତ କ୍ୱାଲିଫାଏଡ଼୍ ବି ହେବା ଦରକାର। କିନ୍ତୁ ବାହାଘର ପରେ ସେ କ୍ୱାଲିଫିକେସନ୍ର ଶାଶୁଘରେ କିଛି କାମ ଦେବନି। କାହିଁକି ନା ତାକୁ ଶିକ୍ଷିତ ନୁହେଁ, ଆଜ୍ଞାଧିନା ବୋହୂ ଦରକାର। ଅ କହିଲେ ଅ କହିବ, ବ କହିଲେ ବସିବ। ଆମ୍ବ ଗଛରେ ପଣସ ଫଳିଛି, ଆଜ୍ଞା ହଁ ଫଳିଛି। ଶିକ୍ଷିତ ନୁହେଁ, ଆଜ୍ଞାଧିନା ବୋହୂର କାମ ଇଏ। କେଉଁଠି ମୁହଁ ଖୋଲିକି ପଦେ କହି ବି ପାରିବନି। ଯଦି କହିଦେଲ ଓକିଲାତି ଦେଖେଇ ହେଉଛି, ଶିକ୍ଷିତ ଦେଖେଇ ହେଉଛି। ଆରେ ବାବା, ତମେ ଶିକ୍ଷିତ ବୋହୂ ଆଣିଛ କେଉଁଠି କାମରେ ଲାଗିବ ବୋଲି, ନା କି ତମର ଚମଚାଗିରି କରିବ ବୋଲି।